ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ନୂତନ ଏପିସୋଡ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା, ଯଦି ଆପଣ ଶ୍ୟାମଳୀ ହୋଇଥିବେ ତେବେ ନିଜକୁ କିପରି ଆକର୍ଷଣୀୟ କରିବେ ତା ଉପରେ କିଛି ଟିପ୍ସ ଜାଣିବା। ତ୍ୱଚାରେ ବାରମ୍ବାର କାକୁଡ଼ି ରସ ଲଗାନ୍ତୁ, ରଙ୍ଗ ସଫା ଆସିଯାଏ। ରାତିରେ ମସୁର ଜାଇକୁ ମିଶାଇ ତାହାକୁ ଗୋଲାପ ଜଳରେ ବତୁରାଇ ରଖିବେ। ତା ପରଦିନ ସକାଳେ ତାହାକୁ ତ୍ୱଚାରେ ମାରି ଶୁଖିଯିବା ପରେ ଧୋଇଦେବେ। ଓଠ ଉପରେ ବ୍ରାଉନ୍ ଲିପ୍ ଲାଇନର୍ ପେନ୍ସିଲ୍ ଦ୍ୱାରା ଆଉଟଲାଇନ୍ ଦିଅନ୍ତୁ। ଶୁଦ୍ଧ ହଳଦୀର ବଟା, ବେସନ ଏବଂ ମଲାଇ ଲଗାଇ ତ୍ୱଚାରେ ବୋଳନ୍ତୁ, ଘଣ୍ଟାକ ପରେ ଧୋଇଦିଅନ୍ତୁ। ବେସନରେ ସାମାନ୍ୟ ପରିମାଣର ଗୋଦୁଗ୍ଧ ଓ 2 ବିନ୍ଦୁ ଗ୍ଲିସେରିନ୍ ମିଶାଇ ପେଷ୍ଟ ପ୍ରସ୍ତୁତ କରି ତାହାକୁ ଦେହରେ ଲଗାନ୍ତୁ। ଶୁଖିଯିବା ପରେ ଥଣ୍ଡା ଜଳରେ ଧୋଇଦିଅନ୍ତୁ। ପ୍ରତିଦିନ ଖାଲି ପେଟରେ ଥଣ୍ଡା ପାଣିରେ ଲେମ୍ବୁ ମିଶାଇ ସକାଳେ ସେବନ କରନ୍ତୁ। ପ୍ରତିଦିନ ସମ୍ଭବ ଅନୁସାରେ 1 ଗ୍ଲାସ୍ କମଳା କିମ୍ବା ଗାଜର ରସ କିମ୍ବା ଯେଉଁ ସମୟରେ ଯେଉଁ ରସ ମିଳୁଛି ତାର ରସ ଭୋଜନ କରନ୍ତୁ, କିମ୍ବା ଜୁସ୍ ବନେଇ ସେବନ କରନ୍ତୁ। ନିଜର ସ୍କିନ୍ କଲର୍କୁ ଦେଖି ଫାଉଣ୍ଡେସନ୍ ଲଗାନ୍ତୁ, ତାପରେ ଫେସ୍ ପାଉଡର୍ ମୁହଁ ସାରା ଭଲ ଭାବରେ ଲଗାନ୍ତୁ। କଲର୍ରେ ଛାପ ଛାପ ନ ରହିବା ଲାଗି ବଡ଼ ଫେସ୍ ପାଉଡର୍ ଲଗାଇ ସମାନ କରି ଦିଅନ୍ତୁ। ବିଲାତି ରସକୁ ମଧ୍ୟ ବେକ ଓ କହୁଣିରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା କଳା ଅଂଶ ଦୂର ହୋଇଯାଇଥାଏ। ଏଥିରେ କଟା ହୋଇଥିବା କଞ୍ଚା ଆଳୁକୁ ମଧ୍ୟ ମିଶ୍ରଣରେ ନେଇପାରିବେ। ଧଳା ଚନ୍ଦନ ଗୁଣ୍ଡରେ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ, ସଫା ଦେଖାଯିବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ।